সে কোন মামু ঘরে রহি কাম করছে না কোন? না না মাମୁ ଘର ନୁହେଁ ତା ମାମୁ ଘର ହେଲା ଆମର ବୈସିଙ୍ଗା। ହଁ ଆଉ ସିଏ ଅଛି ମୋ ସାନ ଦେରୁ ହେଟା ସେଇଠି କାମ କରୁଛନ୍ତି, ଆଚ୍ଛା। ସେଇଠି ଅଛି। ଛୋଟ ବେଳୁ କାହିଁ କାମ ପାଇଁ ପଠଉଛନ୍ତି? ସେ କାମ ନାହିଁ, ସେ ସେଇଠି ଅଛି ତାଙ୍କ ପାଖରେ। ଓ ତାଙ୍କରି ପାଖରେ କଣ ହଁ କରୁଛି ସେ? କଣ କରୁଥିବ ଆଉ। ବୁଝୁନାହାନ୍ତି ତ ଆପଣ? ନା ସ୍କୁଲ ଯାଉନି, ସ୍କୁଲ ନ ଗଲେ କେମିତି ହବ? ସ୍କୁଲର ବିଭିନ୍ନ ଯୋଜନା ସରକାରଙ୍କ ଦ୍ୱାରା ପ୍ରଣୟନ ହେଇଛି। ସବୁ ଶସ୍ତା କଲାଣି। ବୃତ୍ତି ପାଇବ ସିଏ। ବାଇସାଇକେଲ ପଇସା ଆସିଛି ନା? ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲେ? ନା ଚେକ୍ କରିନି। ଚେକ୍ କରିବେ ଆସିଥିବ ନା। ଯଦି ବାଇସାଇକେଲ ପଇସା ନବମ ଶ୍ରେଣୀ ଯିଏ ବାଇସାଇକେଲ ପଇସା ଆସିଥିବ, ଆଉ ତାକୁ ସ୍କୁଲ ପଠେଇବେ। ଏବେ ପୁଣି ପ୍ରି ମ୍ୟାଟ୍ରିକ ସ୍କଲାରସିପ୍ ଆପ୍ଲାଏ ହବ। ଆଉ ଡ୍ରେସ୍ ପିଲାମାନେ ପାଇଲେ ତ ସେ ଡ୍ରେସ୍ ପାଇବ, ପିଲାମାନଙ୍କ ସହିତ ମିଶିବ, ହସିବା ଖେଳିବା ବୟସ ତାର ଏବେ। ଆଉ ସେଇ ବୟସରେ ଯଦି ସ୍କୁଲ ଯିବନି, ଇଆଡେ ସିଆଡେ ବୁଲିବ, ତାପରେ ଆଉ କଣ 6 ମାସ ବର୍ଷ ପରେ ସେ କାମ କରିବ ନା? ଆପଣ ଚାହୁଁଛନ୍ତି ଆପଣଙ୍କ ଛୁଆ ଆପଣଙ୍କ ଭଳି କାମ କରୁ? ଏମିତି ନା ଆମେ ଜୀବନର ଚାହୁଁଛୁ ସେ ପାଠ ପଢୁ, ଭଲ ମଣିଷ ହଉ। ସେ ବାସ୍। ଛୁଆଟା ତାର ପାଠ ପଢି ତ ରାଜି ହଉନି, ଆମେ କିସ କରିବୁ? ମୁଁ ତାକୁ କେତେ ବୁଝେଇକି ସାରିଲିଣି। ତା ବାପା କଣ କହୁଛନ୍ତି? ତା ବାପା ବି ତ ଢେର କହିଲାଣି, ତୁ ଜାନି ସେଠିକି, ଏଠି ପାଠ ପଢ। ଆରେ ତାର ଶୁଣୁନାହିଁ। ପିଲାମାନେ ସ୍କୁଲକୁ ଯିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଆଉ ସେଇଟା ନି ତ ଆପଣ ଆମେ ମାନେ ଚାହୁଁଛେ। ଜାଣୁଥିବେ, ହଁ ମାଧବ ସିଂ ହାତ ଖର୍ଚ୍ଚ ପାଇଁ ସରକାର 5,000 ଟଙ୍କା ଏବେ ଦଉଛନ୍ତି। ଦଉଛନ୍ତି, ଦେଇଛନ୍ତି ମଧ୍ୟ, ହୁଁ ଦେଇ ସାରିଲେଣି। ଏଇ ମକର ଆଉ ଆସିବା କଥା, ମକର କାହିଁ ଆସିଲାନି? ଜାଗରକୁ ଯଦି ଆସିବ କହୁଥିଲା ତ। ଆପଣ ପିଲାକୁ ସ୍କୁଲ ପଠେଇବେ। ପିଲା ଏଟଲିଷ୍ଟ କିଛି ନହେଲେ ଆପଣଙ୍କୁ ତ ମାନେ ଯଦି ଟିକେ ପାଠ ପଢିଲେ ସିନା ବୁଦ୍ଧି ବିବେକ ଜ୍ଞାନ ସବୁ ହବ। ଛୁଆଟା ଏତେ ଆପଣଙ୍କ ବୁଝେଇ ଅସୁବିଧା ବେଳେ ସିଏ ସିନା ସାହାରା ହବ। ହଁ ଆପଣଙ୍କୁ ତ କିଛି ନହେଲେ ଗୋଟେ ହସ୍ପିଟାଲ ନେଇକି ଆଉ ଡକ୍ଟରଙ୍କୁ ଦେଖେଇ ଦେଇ ପାରିବ। ଦେଖେଇ ଦେଇପାରିବ। ହଁ କୁହନ୍ତୁ, ଆପଣ ମାନେ ଯେମିତି ଅସୁବିଧାରେ ଏବେ ଭୋଗୁଛନ୍ତି, ଆପଣ ମାନେ ଚାହୁଁଛନ୍ତି ପିଲା ମୋର ସେମିତି ଭୋଗୁ? ନା ଆମେ ହେଲେ ବାପା ମା ମୂର୍ଖ ହେଲେ ବୋଲି ଛୁଆଟାକୁ ବି ମୂର୍ଖ, ତାର ସେ କଥା ତାର ବୁଝୁନାହିଁ, ଆମେ ଆଉ କିସ କରିବା? ସିଏ ଯେବେ ଆସୁଛି ମତେ ଫୋନ କରିବେ। ତା ନମ୍ବର ଅଛି, ତା ନମ୍ବରଟା ଯେ ତମେ କଥା ହେଇଯିବ। କଥା ହେଇଯିବି ମୁଁ ହଁ ତା ସହିତ। ହଁ ହେଲା, ହଁ। ମତେ ନମ୍ବର ଦେବେ, ମୁଁ କଥା ହେଇଯିବି।